ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ଦହି ପଖାଳ, ଚିଙ୍ଗୁଡ଼ି ଏବଂ ଚୁନା ମାଛର ଦୁଇଟି ରେସିପି ସେୟାର କରିବି। ଏହା ପଖାଳ ଭାତ ସହ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଏବେ ଆରମ୍ଭ କରିବା। ଏବେ ଚାଲନ୍ତୁ ଚୁନା ମାଛର ଠୁକଠୁକା ପ୍ରସ୍ତୁତ କରିବା। ଏହା ପଖାଳ ଭାତ ସହିତ ବହୁତ ଭଲ ଲାଗିଥାଏ। ମାଛକୁ ଭଲ ଭାବରେ ଧୋଇ ଦେଇ ମୁଁ ସେଥିରେ 2 ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ ଲୁଣକୁ ପକାଇ ଭଲ ଭାବରେ ଗୋଳେଇ ଦେଇଛି। ମସଲା ପାଇଁ ମୁଁ ଏଠାରେ 2ଟା ବଡ଼ ଟମାଟୋକୁ କାଟିକି ନେଇଛି, କିଛି ରସୁଣ, 2 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ପୋସ୍ତକ ଏବଂ 4ରୁ 5ଟା ଶୁଖିଲା ଲଙ୍କା ନେଇଛି ଏବଂ ଏହାକୁ ଭଲ ଭାବରେ ଚିକଣ କରି ବାଟି ଦେଇଛି। ଦେଖନ୍ତୁ, ଏହିପରି ଚିକଣ ଭାବେ ବାଟି ଦେଇଛି ଏବଂ ସେଥିରେ 1 ଗ୍ଲାସ୍ ପାଣି ଦେଇ ତାକୁ ମୁଁ ଫ୍ରିଜରେ ରଖିଦେଇଛି। ଏହାକୁ କିଛି ସମୟ ଫ୍ରିଜରେ ରଖିବା ଦ୍ୱାରା ସୋରିଷ ମସଲା ରାଇଆ ଲାଗିନଥାଏ। ଏବେ କଡ଼େଇରେ ତେଲ ଗରମ କରି ମୁଁ ମାଛ ଗୁଡ଼ିକ ପକାଇ ଭାଜି ଦେଇଛି। ଦେଖନ୍ତୁ, ଏଠାରେ ମୋ ମାଛ ଗୁଡ଼ିକ ସବୁ ଗୋଟା ଗୋଟା ହେଇ ରହିଛି, କିଛି ହେଲେ ଭାଙ୍ଗି ନାହିଁ। ଯଦି ଆପଣ ମାଛ ଭାଜିଲା ବେଳେ ଏହା ଭାଙ୍ଗି ଯାଉଥାଏ କିମ୍ବା କଡ଼େଇରେ ଲାଗି ଯାଉଥାଏ, ତାହେଲେ ଗୋଟେ ପଟ ଭଲ ଭାବରେ ହୋଇସାରିଲା ପରେ ଗ୍ୟାସ୍କୁ କିଛି ସମୟ ପାଇଁ ବନ୍ଦ କରିଦେବେ। ଟିକେ ଥଣ୍ଡା ହେଲା ପରେ ମାଛ ଗୁଡ଼ିକ ଓଲଟାଇ ପୁଣି ଗ୍ୟାସ୍କୁ ଲଗାଇ ଭାଜିବେ। ଏହାଦ୍ୱାରା ମାଛ କିଛି ଭାଙ୍ଗି ନଥାଏ। ଏବେ ମୁଁ ମାଛ ଗୁଡ଼ିକ ଭାଜିକି ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି ଏବଂ ସେଥିରେ ମୁଁ ପଞ୍ଚ ଫୁଟଣକୁ ପକାଇଛି। ଫୁଟଣ ଫୁଟିଗଲା ପରେ ମୁଁ ଏହିପରି ଭାବେ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିକି ସେଥିରେ ପକାଇଛି। ଆଳୁ କିଛି ସମୟ ଭାଜି ହେଇଗଲା ପରେ ସେଥିରେ ମୁଁ ରଖିଥିବା ସୋରିଷ ମସଲାକୁ ପକାଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ହଳଦୀ ଗୁଣ୍ଡକୁ ପକାଇଛି। ଏହା ଭଲ ଭାବରେ ଫୁଟିଗଲା ପରେ ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଛି। ଏହାଦ୍ୱାରା ଆଳୁ ଗୁଡ଼ିକ ସିଝିଯିବ। ତାପରେ ମୁଁ ସେଥିରେ କିଛି ତେନ୍ତୁଳି ଖଟାକୁ ଆଡ଼୍ କରିଛି। ଭାଜିକି ରଖିଥିବା ମାଛକୁ ସେଥିରେ ପକାଇ 2 ମିନିଟ୍ ପାଇଁ ଛାଡ଼ିଦେବେ। 2 ମିନିଟ୍ ଫୁଟିଲା ପରେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବେ। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ଛେଚା ପ୍ରସ୍ତୁତ କରିବା। ମୁଁ ଏଠାରେ ଚିଙ୍ଗୁଡ଼ିରେ ସ୍ୱାଦ ଅନୁସାରେ ଲୁଣ ଏବଂ 2 ଚାମଚ ହଳଦୀ ପକାଇ ଭଲ ଭାବରେ ଗୋଳେଇ କଡ଼େଇରେ ତେଲ ଗରମ କରି ତାକୁ ମୁଁ ଭାଜି ଦେଇଛି। ଏହିପରି ଭାବେ ତାହାକୁ ଭଲ ଭାବରେ ଭାଜି ଦେଇଛି। ଏବେ ମୁଁ ଏଠାରେ 2-4 କୋଲା ରସୁଣ, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କାକୁ ପକାଇ ଭଲ ଭାବରେ ଛେଚି ସେଥିରେ ଚିଙ୍ଗୁଡ଼ିକୁ ପକାଇ ଛେଚି ଦେଇଛି। ଏବେ ସେଥିରେ ମୁଁ ଅଳ୍ପ ସୋରିଷ ତେଲ ଏବଂ ଅଳ୍ପ ଲୁଣ ପକାଇ ତାହାକୁ ଭଲ ଭାବରେ ଗୋଳେଇ ଦେଇଛି। ଆମେ ଭାଜିଲା ବେଳେ ଚିଙ୍ଗୁଡ଼ିରେ ଲୁଣ ପକାଇଥିଲେ, ସେଇ ଅନୁସାରେ ଏହାକୁ ଦେଖିକି ଲୁଣ ପକାଇବେ। ଏବେ ଆମର ଚିଙ୍ଗୁଡ଼ି ଛେଚା ପ୍ରସ୍ତୁତ ହୋଇଗଲା। ଏଠାରେ ମୁଁ ପଖାଳ ଭାତରେ 1 କପ୍ ଦହିକୁ ଆଡ଼୍ କରିଛି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏବଂ ଭୃଷଙ୍ଗ ପତ୍ରକୁ ପକାଇ ଭଲ ଭାବରେ ଫୁଟାଇ ଦେଇଛି। ଏବେ ଏହାକୁ ପଖାଳ ଭାତରେ ଛୁଙ୍କ ଦେଇ ଭଲ ଭାବରେ ଗୋଳେଇ ଦେବେ। ମୁଁ ଏଠାରେ ଗୋଟେ କାକୁଡ଼ିକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ରକୁ କାଟିକି ସେଥିରେ ଆଡ଼୍ କରିଛି। ଏବେ ଆମର ଦହି ପଖାଳ ପ୍ରସ୍ତୁତ ହେଇଗଲା। ଏହାକୁ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।